ପକ୍ଷାଘାତ ରୋଗରେ ପୀଡ଼ିତ ଏହି ମହିଳାଙ୍କୁ ପର କରିଦେଲା ପରିବାର। ତିନି ଦିନ ହେଲା ସ୍ୱାମୀ ଓ ଦୁଇ ଝିଅଙ୍କୁ ଧରି ଭୋକ ଉପାସରେ ରାସ୍ତାରେ, ପାଟିରୁ କଥା ବାହାରୁନି, ଚାହିଁଲେ ମଧ୍ୟ ବସିବାକୁ ବଳ ପାଉନି। ଏ ମହିଳା ଜଣକ ହେଲେ ପିପିଲି ତେଇଶିପୁର ଅଡ଼ଙ୍ଗ ଅଞ୍ଚଳର ଲକ୍ଷ୍ମୀ ମଲ୍ଲିକ। ସାଙ୍ଗରେ ଅଛନ୍ତି ଦୁଇ ନାବାଳିକା ଝିଅ ଓ ସ୍ୱାମୀ। ଗୁଣିଆ ସନ୍ଦେହରେ ଭାଇମାନେ ମାଡ଼ ମାରିଲେ। ଚିକିତ୍ସା ପାଇଁ ସ୍ତ୍ରୀକୁ ପୁରୀ ନେଇ ଫେରିବା ପରେ କରୋନା କଥା କହି ଗାଁରେ ଘରେ ପୁରାଇଦେଲେନି ପଡ଼ୋଶୀ। ମାଡ଼ ଧମକ ଦେଖାଇବାରୁ ପରିବାରକୁ ଧରି ସତ୍ୟବାଦୀ ବସ୍ଷ୍ଟାଣ୍ଡ କାଞ୍ଜିଆ ଛକ ନିକଟରେ ତିନି ଦିନ ହେବ ଭୋକ ଉପାସରେ ପଡ଼ି ରହିଥିଲେ। କିଛି ସ୍ୱେଚ୍ଛାସେବୀଙ୍କ ସହାୟତାରେ ଲକ୍ଷ୍ମୀ ଓ ତାଙ୍କ ପରିବାରକୁ ଉଦ୍ଧାର କରିଛି ପୋଲିସ। ଚିକିତ୍ସା ପାଇଁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। କାଲି ଆଜ୍ଞା ରାତି ପ୍ରାୟ 10:30 ଟାଇମ୍ ଷ୍ଟେଟ୍ ବ୍ୟାଙ୍କ ଫ୍ରଣ୍ଟ ସୁଜି ମେଡିସିନ ଷ୍ଟୋର ସପ୍ତତି କମ୍ୟୁନିକେସନ ମେଡିକାଲ ଇଲେକ୍ଟ୍ରୋନିକ୍ସ ଫ୍ରଣ୍ଟରେ ମାନେ ରାତି 10:30 ତାଙ୍କ ବାପାଙ୍କ ସହିତ ପ୍ରାୟ ଥିଲେ। ତ ପୁଣି ଆଜି ସକାଳେ ଦେଖିଲାକୁ NH ନ୍ୟାସନାଲ ହାଇୱେ ସାଇଡ଼ରେ ମାନେ ଗୁଳି ପଡ଼ିଯାଇଛି। ମୋତେ ଟିକେ ଇଏ ଲାଗିଲା, ଖଳାଫଳା ଲାଗିଲା ଯେ କ'ଣ ଏଇଠି ବସିଥିଲେ। ପଚାରିଲା ପରେ ସେ କାନି କାନିକି କହିଲେ ଯେ ତାପରେ ମୁଁ ଜଣେଇଥିଲି ଆମର ସାମ୍ବାଦିକ ଭାଇମାନଙ୍କୁ, ସତ୍ୟବାଦୀ ଥାନା IAC ଜଣେଇଥିଲି। ତାପରେ ସତ୍ୟବାଦୀ ଥାନା IAC ଭିତରେ କାର୍ଯ୍ୟ ଶୁଣାଇଥିଲେ। ଅସହାୟ ଅବସ୍ଥାରେ ରାଜ ରାସ୍ତାରେ ପଡ଼ି ରହିଥିଲା ପୁରା ପରିବାର। ନା ପ୍ରଶାସନର ଦୃଷ୍ଟି ପଡ଼ିଲା, ନା ଆହା ପଦେ କହିଲେ ଗାଁ ଲୋକେ। ଲକ୍ଷ୍ମୀଙ୍କ ସ୍ୱାମୀ ଶ୍ରୀଧର ମଲ୍ଲିକ କହିଛନ୍ତି ତାଙ୍କ ସାବତ ଭାଇମାନେ ଗୁଣି କରିବା ନେଇ ସବୁବେଳେ ଅଭିଯୋଗ କରି ଆସୁଥିଲେ। ଏମିତିକି ତାଙ୍କ ଝିଅଙ୍କୁ ମାଡ଼ ମାରିବା ସହ ଅଶ୍ଳୀଳ ଇଙ୍ଗିତ କରୁଥିବା ଅଭିଯୋଗ କରିଛନ୍ତି ଶ୍ରୀଧର। ଧାନ କାମ କରିବାକୁ ମିଲିକି କାମ କରିବାକୁ ଯାଆନ୍ତି, ଆମର କିଛି ଅସୁବିଧା ନଥିଲା। ଆମେ ଚାରିଜଣ ଖୁସିରେ ଥିଲୁ, ଭୋଗରେ ହଇ ପଡ଼ିଲେନି, ଆମକୁ ବାହାର କରିଦେଲେ। ଗୁଣି କରୁଛୁ କହି ଗଞ୍ଚଣା ଦେଲା ନିଜ ପରିବାର। କରୋନା କଥା କହି ଗାଁରୁ ତଡ଼ିଦେଲେ ପଡ଼ୋଶୀ। ଏବେ ପ୍ରଶ୍ନ ଉଠୁଛି, କାହିଁକି ଏଭଳି ଅମାନବିକ କାର୍ଯ୍ୟକୁ ପ୍ରଶ୍ରୟ ଦେଉଛି ପୋଲିସ? କାହିଁକି ଅସହାୟ ଅବସ୍ଥାରେ ଅନାହାରରେ ପଡ଼ି ରହିଲା ପରିବାର? ହେଲ୍ ମାରିଛି ସରକାରଙ୍କର ସମସ୍ତ ଯୋଜନା, ପୁଣି ଦେଖିବାକୁ ମିଳିଛି ସେଇ ନଗ୍ନ ଚିତ୍ର। ଆଜି ସତ୍ୟବାଦୀରେ ଏକ ଅସହାୟ ପରିବାରକୁ ଆମେ ଭେଟିଛୁ, ଯେଉଁମାନେ ଆଜି ପର୍ଯ୍ୟନ୍ତ ତିନି ଦିନ ହେଲାଣି ନ ଖାଇ ନ ପିଇ ରାଜରାସ୍ତାରେ ପଡ଼ିଛନ୍ତି। ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗ ଆଉ ତାଙ୍କ ଅଞ୍ଚଳର କିଛି ଲୋକଙ୍କ ସହଯୋଗରେ ତାଙ୍କୁ ସାହାଯ୍ୟ କରାଯାଉଛି। ତେବେ ସରକାର ଯେଉଁ ଡିଣ୍ଡିବ ପିଟୁଛନ୍ତି ଯେ ଅସହାୟ ଲୋକଙ୍କୁ ସାହାଯ୍ୟ କରାଯାଉଛି, ତାହା କେତେ ଦୂର ଯଥାର୍ଥ ହୋଇଛି? ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।